जय जगन्नाथ बादीपाला मंच को मोर माँ और भाई मान को स्वागत करुच्ची समस्त मंगल हो जगन्नाथ रूपी सत्यनारायण आमर जे चामर अग्रभाग रही सी आपण मान मथा स्पर्श कर समस्त शुभ करतु आमर विषय वस्तु है से मारिचर मुक्ति बहु काल धरिके आम एठारे परिवेषण करुचु जे रावण मध्य जड़े मुक्तिकामी रावण जो मान संस्पर्श आसुची से मध्य मुक्तिकामी मारिच निज आखिरे देखी तार मातार मुक्ति तार मामू मानकर मातुल मानकर मुक्ति तेणु तार अवचेतन मनरे ता मन भितरे धारणा रही विष्णु रूपी मनीष हाथ में मले मुक्ति से पूर्वजन्म कथा जानी पूर्वजन्म कौन थिला तार से हृदबोध हैनी रावण जहाँ से जन्म किंतु तार आखि आगरे तार माता एवं मातुलंकर मुक्ति ता भितरे एक मुक्ति रो बासना देइछि बोली आमे मन करिबा जहाँ भंजनकर लेखनी मध्य तेणु से मारिचर जो मुक्ति आज हरिण भाव ए जुक्ति कौन एम दौरान मुझे देखी सारापर परवर्त काल आपण कह प्रश्न है से मृग ना मृगी यार उत्तर से देवे यहाँ दे सारे पारे मुझे मोर जहाँ कहार कथा से विषय कह भी कहूना तेणु मृग रूप से सुनार हरिण रूप से मारिच भ्रमण कर कहीं रावण हाथ में न मरी से राम स्वर में मर यू आप आरंभ करतु तांक प्रश्नर उत्तर दियंतु शेष को आम ए विषय आलोचना करिबा सुनालो वीणा केली प्रवीणा सुनालो वीणा केली प्रवीणा सुनालो वीणा केली प्रवीणा ढमणा को पेड़ी रे रखिले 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 कि सहज रे ढमणा हाउ भाई जहा आसी तुम्हें द्वितीय पर्याय कल हौ मुहनी सुपर्ण खा सुंदरी बोली सुपर्ण खा सुंदरी बोली कृष्ण प्रसाद बसु कहले ब्रह्मा सज्जनारे कही रूप गुणे जिणी ना रूपसी सुपर्ण खा को कहीं जार किंकरी रमा उमा परिचारी अखर छटारे होई छई छई रहिला भाई कहल कौन ना सुपर्णखा मु तुमको बड़ भाई कहली कहली मु ब्राह्मण हिसाब से नमस्कार करनी ब्राह्मण हिसाब से नहीं वर्तमान एटी गायक तुम्हें मोठार सीनियर गायक मु ब्राह्मण होते कुशव टू आनी था तुम्हें मो पाद छुई था सत्य बाबू रे रहिला आमर सुपर्णखा मारीच रावण प्रथम देखी मारीच सुपर्ण खाटार शुणी खर दूषण आोल हजार सैन्य को राम मारी चिंता कला रावण कौन राम ब्रह्म कौन राम नारायण कौन से वैकुंठ बिहारी पापी रावण को ये राक्षस जन्म मुक्ति देवाई मो प्रभु कौन रामावतार ही बड़े बुलूचंती संत तुलसी
रामचरित मानस तुम गोटाए वैदेश विलास गोटाए रामायण पढ़ी थे सड़चाश प्रकार रामायण इंग्लीश रामायण तीन टा तुम गोटाए प्रकार पढ़ी थो वैदेश विलास मु दस टा प्रकार पढ़ी ताको विशेषण करुलसी कहले खर दूषण मोई सम बलवंता रावण चिंता करुचे खर दूषण मोरी भली बलुआ जे मारिब से भगवान को ठारु अन्य कहीं नुहे ताहले कौन राम भगवान परीक्षा करी केमिति परीक्षा करी ना मारीच को माय मृग कर पठेबी जदि मारीच को से मारिदेला ताहले मु जानी सेठ देखी राम ब्रह्म के ना जदि न मारी पारा मु जानी से साधारण गोटाए मानव मारीच से दिन देखी मा मला बेले कौन देखला बाहर तहु दिव्य रूप चिंता कला मारीच देखला आकाश रु गोटाए दिव्य विमान आसला मार आत्मा उक्त विमान आरोहण पूर्वक स्वर्गामी भाई मोर प्रश्न टे रखी हरिण के हरिणी सीता देखिए मृग आ राम देखिए मृगी हरिणी ना भाई ना पर्याय मुक्तावली कोश ग्रंथ टिके पढ़ लेखा अच्छी दसटा जीव को मृग कह जाए दसटा हरिण शशक रुरु संबर रोहित नियकु दसटा जीव को मृग बोली संबोधित करा जाए से मृग हरिणी हो जाए कहीं निजे वैदेश विलास भंज कही कौन कहले कहले भक्त दस मुधा न भगव सदा मारिबा कपटे भंज कहले बिहर चित्त चामरी रूप धरी मृग है मृग कहीं ना मारीच प्रश्न करदी मु मृग है जाए राम लक्ष्मण दि भाई अच्छा जदि राम न आसी लक्ष्मण को पठेदेला तो कम तो हबनी नारे ओलू ए बुद्धुटा लक्षण आसबनी ना से हूँ परम ये जीव हूँ नारी मु गोटाए पुराण कहूनी आध्यात्म रामायण व्यास कहले कहले आज्ञा असंभव हेम मृग से जन्म हेम मृग गोटाए कौटी ना महानाटक हनुमत कहले हेम हरिणी न चपूर्व बार्ता से गोटाए कहले ये गोटाए कहले ये सहायता मृग गोटाए पशु केमिति ना मनुष्य रूपेण मृगाचरण सिंह को कह जाए मृगेन्द्र बानर को कह जाए शाखा मृग चंद्र देह गोटाए पशुर चिन्ह थे मृगांक ये सहायता अर्थरे सुनार पशु हरिणी जा बाबू रे छाड़ी भाई तमें तो बहुत गुड़े पकेल सब एका थरे ये करी गोड़े पकेल से दि चार पद ना आउ किसी ना शुण शुण चिंता करमी मृग है प्रसन्न राघव मुरारी मिश्र गोटे पट श्लोक गाउचना मुक्तामय मंडन जिते तारका पाख को जाऊंट कवि गुड़ा को तो बुड़ेगल कवि बंचे कौन ये ओडिशार एकमात्र कवि विश्व इतिहास ना जगन्नाथ नारायण सिंहदेव सभा कवि कवि भूषण कवि चिंतामणि गोपीनाथ पात्र से लिखिले से सुंदर सुंदरी तारका घर करी
रे कंपई मेरु कहिते बसुंदरी कहिते बसुंदरी बोला आज्ञा ते द्वापर युग रे तारका सुपन खा उद्धार पाइनी हां भगवान कृष्ण ता घरे रहि नांती ए भला चंदन पेड़ी पात काखे धरी ये शिवक्ता चले ढोली ढोली बुआनी दी जण चकरिया रोसै करबो किए कहिबार रोसै कले थोई देले फ्रिज रे ता पर दिन को खाइबे दइन की टिके टिके आ गया राम एमितिया फ्रिज तैयारी करि थेले गोटाए जुगो पाई रखि देले गोटाए जुगो पाई रखि देले राम को फ्रिज रे देखिया देखिया सुपण खा प्रमाण नयागढ़ कवि भागवत प्रसाद महंत महंता चौपदी बोलु हौ कला भाई मन मन को बुझा भाई मन मन को बुझा सुपोर खा पोरा हेला को बुझा भाई मन मन को बुझा सुपोर खा पोरा हेला को बुझा भाई मन मन को बुझा गोचर लीला गोचर लोहिला गोचर लीला गोचर लोहिला गोचर लीला गोचर तू जीवु मृग मृगी रूप धरी गला कहीं पचारिचे रावण तो माँ को मारा तो भाई को मारा तते कहीं छाड़ा ना मत कौन से छाड़ा लक्ष्मण मत मार जाम धरी पकड़े भूपति पंडित लेखा कह लक्ष्मण रे यहाँ को मारे ना कहीं देखुनु कि रूप है यहाँ गोटे वृषभ रूप है मु रूप बदल वृषभ हो जाती राम मत मारे केमी मारे कहे देवता ब्राह्मण भक्त ये गोजाति रपण आचरी मनार घुकुले विरपण आचरण करवा मना तेणु मारे ना राम गोटाए बायवास्त्र मारे मु बायवास्त्र घूर्णी बल उड़ीली कौटी उड़ीली जो उड़ीली ताकू जड़े देखिला विपद लेखिला भाई जदि न जान तो शुण शुण किए लेखिला भ्रमिते भ्रमिते भयते रामायण मंगला रामायण टिके देखो सात दिन पर लंका रे पड़ी रे रावण मु देखी मो माँ जाइए स्वर्ग स्वर्ग मु देखी मो भाई जाइए स्वर्ग तू गलुनी तेणु मु जानुची से ब्रह्म जत बले रावण प्रश्न कला ब्रह्म से बोली तू केमिति जानी ताकु माइला तुमको माइला पजाय अछि ना मारीच विषय रे तमे नैकिरी थोइलो कोठी कुआरे कुआरे बुलेई आनिलो मृग हेची चली गोटाए ये नुह आध्यात्म रामायण देख महानाटक देख सबुति से लेखा अच्छी पर्याय मुक्तावली कोश ग्रंथ से दसटा पशु को मृग कह जाए मैंने यही गुण अधिकारी नुहति व्यास कही से मान मनुष्य मान को पशु कह जाए आज्ञा से मारीच हो गला हरिण जा पदुटा तो बोलिल राम सिना जगत को कही ना मु भगवान बोली किंतु से भगवान बोली तमे मानुच जगत मानुच जगत मान ताले तांकु काई अगोचर हला भमू जा धरु धरु लोग को पलावंते राम को हेला केते बेले दूरे केते बेले पाछे राम को हेला अगोचर जे विश्व ब्रह्मांडर नायक तांकु केमिति अगोचर हला केमिति हला भाई ये प्रश्नटा रहिला जदि जानि थबो सातुटा रामायण खेलैले भारिबो सब संस्कृत आ इंग्लिश रामायण इलो बोलु आपण माने लक्ष्य देबे मारिच जाउच जाउच राम गोड़ेइचन आज्ञा राम गोड़ेइचन मारिच चिंता करूछि संत तुलसी भाषा रे मम पछे धर धावत धरे सरासन बान
पीछे मुड़े बिलो के है फिरी फिरी मारिच नाही मो समान दिने प्रभु तोरी परधाई थिला भूषण काको पछरे परधाई थिला जयंत काको पछरे मु केड़े भाग्यवान धर कहिले आगे शरीर आज स्वयं शरीर मो पछरे गोड़ौछि जहाँ को ब्रह्मांडर मुनि ऋषि माने लक्ष लक्ष वर्ष तपस्या करी दर्शन पांती ये पापिता पछरे गोड़ेइ छ आउ केते बड़ ठाकुर आउ केते समय बचाई रखिबु ठाकुर अभिराम को भाषा रे मारी छ कहउछि ये जाती लावा की सब तोते देली ते की कहीं दौड़ू जानू से दिन मु चिंता करी रावण पाखे जदि मांग राघव हन्या भट्टी पंडित आज्ञा जदि मांग राघव हन्या तदा मुक्त भवान नव मांग हन्या दपी चेत दुष्ट तदा मे निजय ध्रुवम गति चली लक्ष्य पड़ा जनक नंदी सीता स्वामी मते आकु दियो सीते ए सुनार मृगटा को तुम्हें कौन करिबो मु नेबी मु खेलिबी बहुत चलते सीता आर्य पुत्र अभिराम सो हरति में मन मो मन को हरण करू ताकु मते आनी दियो क्रीडा स्थेन भविष्य ता सहित खेलिबी राम कहले आम घरे कौन सुनार अभाव अच्छी टंका सुना रूपा सब अच्छी ताले मृगटा कौन करिबो मागिबार कारण मु जते आज्ञा आपनकर गंगाधर मेहर तंती घर पुओ दिन रे करंती ग्रंथ रचना तंत डॉक्टर ना राति रे करंती ग्रंथ रचना जहां को पंचम श्रेणी पास जहां को लेखा आज यूनिवर्सिटी रे कॉलेज पढुआ पुओ झियो माने पढुछ समस्त पढु सीता कहउचंती हे स्वामी स्वामी ये भाबुछि बाहुड़ीबी सुचारू मृग टिकी संग चकित करी पूरावासी संगे बनी बन शोभा मु झीटा ना मु स्त्री लोकटा बाप घर को गले कि ना मुआ उखुड़ा मुठाए आनी बाप छाड़ी दे जाए चारि घर बांटी आसती शाशु नंद चौदह वर्ष पर फेरबी मो माँ पचारे भौणी पचारे कौन आनी ये जीवटा नहीं देखेदेवी देख केमी आश्चर्य जीवटा राम कहले सीते ठीक जे हेले मो अक्षर लगी तो तीन टा कहल भाई दसटा जिनस ये जगत रे चंचल मन मधुकर मेघ मदन मरु मर्कट मच्छ मृग मूल अक्षर धरी हम कि नाई भंजक भाषा रे माँ कहली कहले बीणा जीणा भाषी श्री राम रे भाषी ये बद्धा जाई पारिबो की या चर्म उपरे मु बसंती ताको परिष्कार करि देले संत तुलसी तुलसी सत्य छन्न प्रभु वधि करि एही श्री राम जय जयरा अनहु चर्म को तवई देही संकट मोचन जय हनुमान मु
ମୃଗ ଦୌଡ଼ିଛି ରାମ ଗୋଳେଇଛନ୍ତି ଚିନ୍ତା କରୁଛି ମାରିଚ ଆଉ କେତେ ସମୟ ହଉଥିବ ବଞ୍ଚେଇ ରଖିବୁ ପାପର ପୁଞ୍ଜିକି ନେଇ ଇଏ ଜଗତରେ ମୁଁ ଦୌଡ଼ୁଛି ମତେ ମୁକ୍ତି ଦେ ଠାକୁର ମତେ ମୁକ୍ତି ଦେ ମୁଁ ପରା ତୋରି ହାତରେ ମରି ମୁକ୍ତି ପାଇବା ପାଇଁ ଆସିଛି ଆଜ୍ଞା ରାମ ମାରିବେ ମରିବ ଆମର ମାରିଚ ତାକୁ ଦେଖିବ କିଏ ପ୍ରଥମରୁ ରାବଣ ଆସିଛି ଦେଖିବାକୁ ରାମ ବ୍ରହ୍ମ କି ନାହିଁ ପତୁଆ ରୁହାଣ କୁଆଡ଼ ଆଡ଼େଇ ଦେଇ ରାବଣ ସେଇଠି ଦେଖିବ ରାମ ଯଦି ବ୍ରହ୍ମ ହେଇଥିବେ ମାରିଚ ସ୍ୱର୍ଗଗାମୀ ହବ ତାପରେ ସୀତାହରଣ କରିବା ପାଇଁ ମନ ବଳେଇବ ହଉ ବାପା ସମୟ ତ କମ ଭାଇଙ୍କ ବିଷୟରେ ଯାହା ଥିଲା କହିଲି ଆଉ ଗୋଟିଏ ପଦ ଢୁମ୍ପା ଭାଇ ପଦେ ଗାଇଥିଲେ ମତେ ତ ଆସେନି ତଥାପି ପଦେ ହେତୁ ବୋହଲ ସଖୀ ଏ ଝିଣା ଖିତ ତାରେ ମାରିଚର ମୁକ୍ତି ଦ୍ୱିତୀୟ ଭାଗର ପ୍ରଥମ ଅଂଶଟି ଶେଷ ହେଲା ପ୍ରଥମେ ଏଇ ଭାଗ ଉପରେ ଥିଲେ ଗାୟକ ବିଚକ୍ଷଣ ମହେନ୍ଦ୍ର କୁମାର ପଣ୍ଡା ଆମର ଗଙ୍ଗାଧର ପୁହାଣ କହିଲେ ଯେ ତିନିଟା ମୁନରେ ଚାଲିଛି ବନ୍ଧୁକ ମୁନ କଲମ ମୁନ ଆଉ ଲଙ୍ଗଳ ମୁନ ୟାଙ୍କୁ ବନ୍ଧୁକ ମୁନ ଦେଇଥିଲେ ଯାହା ହଉ ଇଏ ବନ୍ଧୁକ ମୁନ ଧରିକିରି ବି ପୁହାଣ ବାବୁଙ୍କ ସାଙ୍ଗରେ ସେ କାନ୍ଧ ଦେବାକୁ ଚାଲି ଆସିଲେ ଏଇଠି ଗୋଟେ କଥା ମୁଁ ଯେଉଁ କହିଥିଲି କହିବା ପାଇଁ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ ମୁଁ ଯେତେବେଳେ ଏଇଟା ଗାଉଥିଲି ମୋର ସାହିତ୍ୟ ଜୀବନ ଗୁରୁ ବିଚ୍ଛନ୍ଦନ ପଟ୍ଟନାୟକ କହିଲେ ଏଇଟା ହରିଣୀ ହବନି ଏଇଟା ହବ କ'ଣ ହେମ ହରଣୀ ଧୀରେ ଧାମନ୍ତେ ତେଣୁ ହରଣୀ ମୁଁ କହିଲି ହରଣୀ କ'ଣ ନା ହରଣୀ କହିଲେ ମାନେ ମୃଗଟା ହବ ହରଣୀ ଆଉ ସ୍ତ୍ରୀଟା ହବ ହରିଣୀ ମୁଁ ତାକୁ ମନରେ ରଖିଥିଲି ମୋର ପ୍ରଫେସର ସଦାଶିବ ମିଶ୍ର ଯେତେବେଳେ ଗୋଟେ ହେମ ହରିଣୀ କହିଲେ ମୁଁ କହିଲି ସାର୍ ସେଇଟା ହେମ ହରିଣୀ ନୁହଁ ସେଇଟା ହେଉଛି ହେମ ହରିଣୀ ଯାହା ଏଇଟା ହବନି ଆମର ଯୁକ୍ତିତର୍କ ହେଇଥିଲା ଅସମାହିତ ଅଛି କିନ୍ତୁ ବିଚ୍ଛନ୍ଦ ବାବୁ ଯେହେତୁ କହିଛନ୍ତି ମୃଗ ଅର୍ଥରେ ପୁରୁଷ ଅର୍ଥରେ ସେ ହରିଣୀ ହବ ମୁଁ ତାକୁ ଗ୍ରହଣ କରୁଛି ପରବର୍ତ୍ତୀ କାଳରେ ତାକୁ ଯାହା ଦେଖିବା ତେଣୁ ସେଇଟା ହରିଣୀ କି ହରିଣୀ ସେ କଥା ମଧ୍ୟ ଗୋଟା କଥା ମୃଗ ଉପରେ ମଧ୍ୟ ଆମର ଗାୟକମାନେ ବଡ଼ ସୁନ୍ଦର ଆଲୋଚନା କଲେ ଦୁଇ ଭାଗରେ ମଞ୍ଚରେ ଅଛନ୍ତି ଆମର ଗଙ୍ଗାଧର ପୁହାଣ ଗଙ୍ଗାଧର ପୁହାଣ ତ ଆମର ଭଲ ଆଲୋଚନା କରୁଛନ୍ତି ପୁରୁଣା ଗାୟକମାନଙ୍କ ସାଙ୍ଗରେ ମିଶିଛନ୍ତି ନିଜେ ବି ପୁରୁଣା ହେଇଗଲେଣି ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ସେଥିପାଇଁ ପ୍ରବୀଣ ଏବଂ ନବୀନମାନଙ୍କ ସମିଶ୍ରଣରେ ଆମର ବନ୍ଧୁକ ମୁନରେ ଥିବା ଆମର ଯେ ପଣ୍ଡା ବାବୁ ଇଏ ମଧ୍ୟ କିଛି କମ୍ ନୁହନ୍ତି ତାଙ୍କ ବନ୍ଧୁକ ମୁନ କଲମ ମୁନ ମଧ୍ୟ ଠିକ୍ ଅଛି ବୋଲି ମୁଁ ଭାବିବି ତେବେ ଏ ଯେଉଁ ହରିଣୀ ଆଉ ହରିଣୀ ଏଇଟା ଏବେ ବି ସୁଦ୍ଧା ମୋ ମୁଣ୍ଡରେ ରହିଛି ମୋ ଇକୋନୋମିକ୍ସ ପ୍ରଫେସର ସଦାଶିବ ବାବୁ ତାକୁ ଗ୍ରହଣ କରିପାରିଲେନି ନା ହରିଣୀ ହବନି ମୁଁ କହିଲି ମୋ ସାହିତ୍ୟ ଗୁରୁ କହିଛନ୍ତି ହରିଣୀ ହବ ସେଇଟା ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହରିଣୀ ହେଇଗଲେ ପଦ ପଡ଼ୁନି ବୋଳମାଳଟା ହେଇଯିବ ତେବେ ଯଦି ଆମର ପୁହାଣ ବାବୁ ଯଦି ଏ ଦିଗରେ ଅନ୍ୟ ଅର୍ଥ କିଛି ଅଛନ୍ତି ତା ବି ସେ କହିକି ଆମ ଶଙ୍କା ଦୂର କରିବେ ମୁଁ ତାଙ୍କ ଉପରେ ଛାଡ଼ିଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ସ୍ୱାମୀ କି
ଗଲେ ହେମ ହରିଣୀ ଧୀରେ ଧାମନ୍ଦେ ସୁନ୍ଦର ଆମର ମହେନ୍ଦ୍ର ଭାଇନା ଅବଶ୍ୟ ବହୁତ କିଛି କଥା ଆଲୋଚନା କଲେ ଆଲୋଚନା କଲେ ଯେ ଆଜ୍ଞା ତରକାରୀରେ ଆଜ୍ଞା ଯେତେ ମସଲା ପକା ଏ ଲୁଣଟା ଯେବେ ପଡ଼ିନଥିବ ଜନକ ରାଜାଙ୍କ ଝିଅ ଋଷି କନ୍ୟା ଦଶରଥ ରାଜାଙ୍କ ଘରର ବୋହୁ ଭଗବାନ ରାମଚନ୍ଦ୍ରଙ୍କର ପତ୍ନୀ ବୈକୁଣ୍ଠ ପାତରାଣୀ ଅଜନୀ ସମ୍ଭୂତା ସୀତା ବଣ ଜଙ୍ଗଲକୁ ତାଙ୍କ ଜୀବନ କାଳରେ ଆସିନଥିଲେ ଆଜି ସ୍ୱାମୀ ସାଥିରେ ଆସିବାଟା ତାଙ୍କ ପକ୍ଷରେ ନୂଆ ଏ ବନରେ ବାସ କରୁଥିବା ଜୀବମାନଙ୍କୁ ସେ କେବେ ତାଙ୍କ ଜୀବନରେ ଦେଖିପାରିନଥିବେ ଆଜି ଦେଖିବାରେ ବୋଧେ ଭୁଲ ହେଇଯାଇଥିବ କିନ୍ତୁ ରାମଙ୍କର ତ ଭୁଲ ହବନି ସୀତା ଯେବେ ହରିଣୀ ଦେଖିଲେ ରାମ ମୃଗ ପଛରେ କାହିଁକି ଯିବେ ସୀତା ଯାହା ଦେଖିବେ ରାମ ତା ପଛରେ ଏ ହଉଛି ଆମର ପୁରାଣର କଥା ଆଜ୍ଞା ତାହେଲେ ବିଶ୍ୱନାଥ ଖୁଣ୍ଟିଆ ଗୋଟେ ନ ଲେଖି ଦିଟା କାହିଁକି ଲେଖିଲେ ହରିଣୀ ଲେଖିଲେ ମୃଗ ଲେଖିଲେ ତାହେଲେ କୈସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ ବିଳାସରେ କଣ ଲେଖିଲେ କହିଲେ ବେଗ ମାୟା ମୃଗ ଦାନ କରି କବି ସମ୍ରାଟ ଭଞ୍ଜ କହିଲେ ମୃଗ ଏଟା ହରିଣୀ ନୁହଁ ନୁହଁ ବୋଲିକି ଲେଖିନାହାନ୍ତି ମୃଗ ଲେଖିଦେଲେ ଅରେ ବାପା ଗୋସ୍ୱାମୀ ତୁଳସୀଦାସଙ୍କର ଲେଖା ଭାଇ ଯାଉଥିଲେ ରାମ ଭଗବାନ ମୃଗ ମାୟା ପଛରେ ଗଲେ ପ୍ରକୃତ ଯଦି ଭଗବାନ ତାହେଲେ ମାୟାଟାକୁ କଣ ଜାଣିପାରିନାହାନ୍ତି ଏ ରାବଣ ମାୟା କରିକି ଗୋଟେ ମୃଗ ଧରିକି ଆଇଛି ମୁଁ ମାୟା ବୋଲି ଯେବେ ଜାଣିକି ରହିଯିବି ମୋତେ ଭଗବାନ ବୋଲି ସିଏ ଜାଣିଦବ ଜାଣିଦବ ତେଣୁ ମୋ ମାନ ବୋଲି ଏହା ଫୁଟିବନି ତେଣୁ ସିଏ ଯେମିତି ଜାଣି ନ ପାରୁ ଯେ ଇଏ ଭଗବାନ ବୋଲି ସୀତେ ତମେ ଯାଇ ଅଗ୍ନିକୋଣରେ ଲୁଚ ତମ ଦେହରୁ ଛାଇ ରୂପକ ସୀତା ବାହାର କର ସିଏ ମାୟା ମୃଗ ଆଣିଛି ମୁଁ ମାୟା ସୀତା ପଠେଇ ସିଏ କଣ ମୋତେ ପରୀକ୍ଷା କରିବ ମୁଁ ତାକୁ ପରୀକ୍ଷା କରିବି ସିଏ ଚିହ୍ନି ପାରିବ କି ନାହିଁ ରାମଙ୍କର ରାବଣଙ୍କର ଆଜ୍ଞା ପରୀକ୍ଷା ଚାଲିଛି ଚାଲିଛି ସିଏ ମାୟା ମୃଗ ଆଣିଛି ରାମ ଯେବେ ମାରିବାକୁ ନ ଯିବେ ରାବଣ ଜାଣିବ ଇଏ ଭଗବାନ ଏ ସୀତା ଯଦି ଲୋଭ ନ କରିବେ ତାହେଲେ ରାବଣ ଜାଣିବ ଇଏ ଲକ୍ଷ୍ମୀ ସୁପର୍ଣ୍ଣ କା ପାଖରେ ପରେ କହିଥିଲା କଲା ବିଶ୍ୱ ପ୍ରପଞ୍ଚରେ ଏଡ଼େ ସୁସଞ୍ଚରେ ଅନ୍ୟ କିଏ ସେ ଇଏ ହେଇଥିବ ସୀତା ତେଣୁ ଆଜି ପରୀକ୍ଷା କରିବାକୁ ଆସିଛି ମୋର ବାପା ମାନେ ଏ ହରିଣ ହରିଣୀ କଥା ଭାଇ ଏତେ ବୁଝେଇଲେ ସମସ୍ତଙ୍କ ଜଣାଶୁଣାରେ ତିନି ଚାରି ପ୍ରକାର କହୁଛି ଆଜ୍ଞା ବାଲ୍ମୀକି ଲେଖିଲେ ପ୍ରଥମ ରାମାୟଣ ତାଙ୍କ ପୂର୍ବରୁ କେହି ଲେଖିନଥିଲେ ଆଦ୍ୟ ଲକ୍ଷକ ସିଏ ତାଙ୍କ କାବ୍ୟରେ ଏଟା ହରିଣୀ ଲେଖା ହେଇଛି କି ହରିଣ ଲେଖା ହେଇଛି କହିଲେ ଆଦ୍ୟ ରାମ ତପବନ ପ୍ରବେଶନ ହତ୍ୟା ମୃଗୀ କାଞ୍ଚନ ବୈଦେହି ହରଣ ଜଟାୟୁ ମରଣ ସୁଗ୍ରୀବ ସମ୍ଭାଷଣ ବାଳି ନିଗ୍ରହଣ ସମୁଦ୍ର ତରଣ ଲଙ୍କା ପୁରୀ ଦହନ ପଶ୍ଚାତ ରାବଣ କୁମ୍ଭକର୍ଣ୍ଣ ନିଧନ ରାମାୟଣ ତାହେଲେ ବାଲ୍ମୀକି କଣ ଲେଖିଲେ ଆଦ୍ୟେ ରାମ ତପବନ ପ୍ରବେଶନ ହତ୍ୟା ମୃଗୀ କାଞ୍ଚନ ତାହେଲେ ମୃଗୁଣୀ ବୋଲି କି ବାଲ୍ମୀକି ତାଙ୍କ ଶ୍ଳୋକରେ ଲେଖିଛନ୍ତି ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ ମୃଗ ମୃଗୁଣୀ ଦିଟା ଯାକ ଲେଖିଲେ କବି ସମ୍ରାଟ ଭଞ୍ଜ ଲେଖିଲେ ବେଗ ମାୟା ମୃଗ ଦାନ କରି ତ୍ୟାଗ ତାହେଲେ ଗୋସ୍ୱାମୀ ତୁଳସୀ କଣ ଲେଖିଲେ ଆଜିକାଲି ଏ କଳି ଯୁଗରେ ରାମଚରିତ ମାନସ ନବାରଣ ପରାୟଣ ଯେଉଁ ସ୍ଥାନରେ ହେଉଛି ଆଜ୍ଞା
କାହାରି ଲେଖା ଯାଉନି, କେବଳ ଗୋସ୍ୱାମୀଙ୍କ ଲେଖା ଯାଉଛି, ତୁଳସୀଦାସ ରାମାୟଣ ଯାଉଛି, ତାହେଲେ ସନ୍ଥ କବି ଭକ୍ତ କବି କି ଭଳିଆ ଲେଖିଲେ? ଏଇଟା ମୃଗ ଆସିଥିଲା ବୋଲି ଲେଖିଲେ ନା ମୃଗୁଣୀ ଆସିଥିଲା ବୋଲି ଲେଖିଲେ? ଆରେ ପୁଅ କହିଲେ ଯେ ପଦ ପର ଶୀତରି ମୁନି ନାରୀ ଗୋସ୍ୱାମୀ ଲେଖିଲେ କପଟ କୁରଙ୍ଗ ସଙ୍ଗଧର ଧାଏ। ଭଞ୍ଜ ଲେଖିଲେ ମୃଗ, ତୁଳସୀଦାସ ଲେଖିଲେ ମୃଗ, ବାଲ୍ମୀକି ଲେଖିଲେ ମୃଗୁଣୀ ସଂସ୍କୃତରେ, ବିଶ୍ୱନାଥ ଖୁଣ୍ଟିଆ ତ ଦିଟା ଯାକ ଲେଖିଛନ୍ତି। ଅରେ ବାପା, ମହାନାଟକରୁ ଗୋଟେ ଶ୍ଳୋକ ଆଣୁନ, ତାହେଲେ ସେ ମୃଗ ଲେଖା ହେଇଛି କି ମୃଗୁଣୀ ଲେଖା ହେଇଛି? ହନୁମାନ ପରା ପ୍ରଭୁଙ୍କ ସଙ୍ଗରେ ଲୀଳା ଦର୍ଶନ କରିଛନ୍ତି, ଉପଭୋଗ କରିଛନ୍ତି, ସେବାକାରୀ ଦାସ ଚାକର ଅଇଁଠାକିଆ ଗଣ୍ଠିଲି ଉହା ବୋଲୋ କରା ସବୁ ଭଗବାନ ରାମ ରାଜା ହେବା ପରେ ଭେଟି ଦେବା ପାଇଁ ରାଜାଙ୍କୁ ବସିକି ରାମାୟଣଟା ଲେଖିଲେ, ନା ଦେଲେ ମହାନାଟକ। ତାହେଲେ ସିଏ କଣ ଲେଖିଲେ କହିଲେ? ହୈମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ନଶ୍ରୁୟତ ବେଦ ପୁରାଣ ଗାଥା ତଥାପି ଦୃଷ୍ଟା ରଘୁନନ୍ଦନେ ବିନାଶ କାଳେ ବିପରୀତ ବୁଦ୍ଧି। ସିଏ କଣ ଲେଖିଲେ? ହୈମ କୁରଙ୍ଗୀ ବାଲ୍ମୀକି ଲେଖିଲେ ମୃଗୀ, ଏବେ ଲେଖିଲେ କୁରଙ୍ଗୀ, ଭଞ୍ଜ ଲେଖିଲେ ମୃଗ, ତୁଳସୀଦାସ ଲେଖିଲେ ମୃଗ। ମୋ ବାପା ମାନେ ଆହୁରି ସନ୍ଦେହ ରହୁଥିବ, ଗାୟକ ଶିରୋମଣି ନିରଞ୍ଜନଙ୍କର ସେତୁବନ୍ଧ ପ୍ରତିଷ୍ଠାରୁ ଗୋଟାଏ ପଦ ଗାଉଛି, କହିଲେ ସୁନାବରଣ ମୃଗ ମାରୁ ସୁନାବରଣ କଣ ଲେଖିଲେ? ନିରଞ୍ଜନଙ୍କର ଲେଖିଲେ ସୁନା ବରଣ ମୃଗ ମାରୁ, ସୁବର୍ଣ୍ଣ ବର୍ଣ୍ଣର ମୃଗ ମାରି ଯାଉ ଯାଉ ସୁନାପୁରର କି ଆଜ୍ଞା ସୁବର୍ଣ୍ଣ କଟକ ଲଙ୍କାର ସୁନା ଶିର ଅର୍ଥାତ ଇନ୍ଦ୍ର ସଦୃଶ ଯେଉଁ ରାବଣ ସୀତାଙ୍କୁ ଚୋରି କରିନେଲା, ତାହେଲେ କଣ ଲେଖିଲେ? ସୁନା ବରଣ ମୃଗ ମାରୁ। ଆରେ ପୁଅ, ଆଉ ଜଣେ କବିଙ୍କର ଲେଖା ଗାଇ ସଦାଶିବ ରାମାୟଣ। ଆଜ୍ଞା ଆଜ୍ଞା, କନକ ବରଣୀ ଜାନକୀ ସ୍ୱାମୀ ନିକଟେ ଥାଇ କନକ ବରଣ ମୃଗ ଦିଅନ୍ତୁ ବୋଲି ମାଧୋଇ। ଭାଇନା ଶୁଣୁଛନ୍ ନା କଥାଟା କେମିତି ହଉଛି ନା? ତାହେଲେ ସିଏ ଲେଖିଲେ ଏଇ କନକ ବରଣା ଜାନକୀ କନକ ମୃଗ ଦେଖିକି ସ୍ୱାମୀକି ମାଗିଲେ, ବୈଦେଶ ବିଳାସରେ ଲେଖା ଅଛି, କହିଲେ ବିନା ଜିନା ଭାସି ଶ୍ରୀରାମରେ ଭାସି ମୃଗେ। ଆରେ ବସନ୍ତୀ ଦିନେ ଅତି ସୁନ୍ଦରେ ଯିବ କି ଏ ବନ୍ଧନେ କବରି କରନ୍ତି ଚଉଡ଼ି ଚାରୁ ଚାମର। ଲକ୍ଷ୍ମଣ ଏ କପଟି ଏଣ ମାରିଚ ଲକ୍ଷ୍ମଣ କହିଲେ ଭାଇ ଅଷ୍ଟରତ୍ନର ମୃଗ ଥିବା କୋଉଠି କାନ ଶୁଣିଛି ନା ଆଖି ଦେଖିଛି? ବିରାଜ ଲୋମ ଅରେ ବିଚିତ୍ର ମୃଗ ହୋଇ ବେଗ ବିହରେ ରାବଣ ବିମଳ ଇନ୍ଦ୍ର ନୀଳେନ୍ଦ୍ର ମଣି ବୃନ୍ଦ ପୁଚ୍ଛ କି ଚାମର। ବିଚିତ୍ର ମୃଗ ହୋଇ ବେଗ ବିହରେ ରାବଣ ସେଇଠି ଲେଖା ହେଇଛି ବିଚିତ୍ର ମୃଗ, ଖାଲି ମୃଗ ନୁହଁ, ରାବଣ ଆଗରେ ବିଚିତ୍ର ମୃଗ ହେଇକି ଖେଳିଲା ମୋ ବାପା ମାନେ। ତାହେଲେ ପ୍ରତ୍ୟେକ କବି ଏପରି ଏପରି ଲେଖିଲେ, କିଏ ମୃଗ ଲେଖିଲା କିଏ ମୃଗୁଣୀ ଲେଖିଲା, ଏମିତି କାହିଁକି ଲେଖୁଥିଲେ? ଗୋଟେ ଲେଖିଥିଲେ କଣ ଅସୁବିଧା ହଉଥିଲା? ଦିଟା କାହିଁକି ଲେଖା? ଭାଇ କହି ନ ପାରିଲେ କଣ ମୁଣ୍ଡ କଟିଯିବ କି? କହିଦେଲେ ଯେତିକି ଗାୟକ ହେଇଛ ଆଉ ଦଶଙ୍କ ହେଇଯିବ, ଯେତିକି ସେତିକି କହିଲେ ସେତିକି ନ କହିଲେ ତେଣୁ ଏଟା ମୃଗ ହବ ନା ମୃଗୁଣୀ ହବ? ରାମ ଭଗବାନ ନିୟମ କରିଛନ୍ତି ନାରୀ ପଛରେ ଧାଇଁବେ, ଏଟା ଯେବେ ମୃଗୁଣୀ ହୋଇବ ତହିଁ ଏ ରାଘବ ତା ପଛେ ଯିବେ ଧାଇଁ। ଏଇଟା ଯେବେ ମୃଗୁଣୀ ହବ
ତାହେଲେ ରାମ ଭଗବାନ ତା ପଛରେ ଧାଇଁବେ କି ନାହିଁ? ସେ ସତ୍ୟ କରିଛନ୍ତି, କୌଣସି ନାରୀ ପ୍ରତି ଲୋଭ ଆସିବନି, ତାହେଲେ ତ ହରିଣୀ ସ୍ତ୍ରୀଲିଙ୍ଗ ହେଲା, ତାହେଲେ ରାମ କେମିତି ତା ପଛରେ ଧାଇଁବେ? ତେଣୁ ମୃଗ ହେଲେ ତା ପଛରେ ରାମ ଧାଇଁଲେ ତାଙ୍କଠି ଆଉ ଦୋଷ ରହିବନି। ଆରେ ରାମଙ୍କଠି ସିନା ଦୋଷ ରହିବନି। ଏ ବୈ ଦେହି କେଶୁ କାଢ଼ି କେତକି ଯିଏ ସତୀ ପତିବ୍ରତା ବୋଲି ଅଗ୍ନିକି ଛୁଇଁକି ନିୟମ କରିଛି, ଅନ୍ୟ ସ୍ୱାମୀ ଗ୍ରହଣ କରିବନି। ତାହେଲେ ଗୋଟେ ମୃଗକୁ ଶ୍ରଦ୍ଧା କଲେ ସେଟା ତ ପୁଲିଙ୍ଗ, ଫେରେ କଥା ଦେଲେ, ବଚନ ଦେଲେ, ମନ ଦେଲେ, ମୋତେ ଆଣିକି ଦିଅ। ତାହେଲେ ମୃଗ ହେଲେ ମା ସୀତା ସତୀଙ୍କ ଠାରେ କଳଙ୍କ ରେଖା ଲାଗିଯିବ, ସେଟା ଯେବେ ମୃଗୁଣୀ ହବ ଭଗବାନ ରାମଙ୍କର ସତ୍ୟଟା ଭାଙ୍ଗିଯିବ, ତାହେଲେ ଏଟା କଣ ହବ? ମୋ ବାପା ମାନେ ଦୁଇଟା ଜାଗାର ପ୍ରମାଣ ଦେଲି। ରାବଣ ମହାଜ୍ଞାନୀ କଲା ଜନଙ୍କ ରାଜନନ୍ଦିନୀ ଜଗତର ମାତା ଲକ୍ଷ୍ମୀ ସ୍ୱରୂପିଣୀ, ଗୋଟାଏ ପୁରୁଷ ରୂପକୁ ଦେଖିଲେ କେବେ ଅନେଇବନି। ତେଣୁ ରେ ମାରିଚ ବିଚିତ୍ର ରୂପ ଧାରଣ କର, ସୀତା ଦେଖିଲେ ଲୋଭ କରିବ, ରାମ ଦେଖିଲେ ଲୋଭ କରିବେ। ସତ ସନ୍ଧ ପୁରୁଷ ଅରେ ସୂର୍ଯ୍ୟବଂଶର ସେ ହେଉଛନ୍ତି ଅନୁକୂଳ ନାୟକ, ଅନ୍ୟ ସ୍ତ୍ରୀ ପଛରେ ତେଣୁ ରାମ ଯେମିତି ଲୋଭ କରିକି ଧାଇଁବେ ସେଇ ରୂପ ଧାରଣ କରେ। ତେଣୁ ସୀତାଙ୍କୁ ଦେଖାଗଲା ହରିଣୀ, ରାମଙ୍କୁ ଦେଖାଗଲା ମୃଗ। ସୀତାଙ୍କର ସତୀତ୍ୱ ନଷ୍ଟ ହବନି କି ରାମଙ୍କର ସତୀତ୍ୱ ହବ? ସାର କହୁଥିଲେ ବ୍ୟାକରଣ ସୂତ୍ର ଯଦି କ'ଣ ଅଛି, ଏଟା ହେମ ହରିଣ ହେଇକି ହରଣୀ ହବ ସାରଙ୍କର କଥା ଅନୁସାରେ। ତାହେଲେ ବ୍ୟାକରଣ ସୂତ୍ରରେ କ'ଣ? ଏଇଟା ପୁରାଣ ସୂତ୍ରରେ କହିଲି। ତାହେଲେ ତା ବ୍ୟାକରଣ ସୂତ୍ରରେ ଆପଣମାନଙ୍କୁ କହିଦେବି, ଏଗୋଟା ଏମିତି କାହିଁକି ଓଲଟା ପଲଟା ହେଇକି ଲେଖା ହେଇଛି। ଅରେ ପୁଅ କଥାଟାକୁ ଲକ୍ଷ୍ୟ ଦେ, ହେମ ହରିଣୀ ବିଶ୍ୱନାଥ ଖୁଣ୍ଟିଆ ବିଚିତ୍ର ରାମାୟଣ ଲେଖା ହେଇଛି ହେମ ହରିଣୀ, ହେମ ଅର୍ଥାତ ସୁବର୍ଣ୍ଣ ତା ପାଖକୁ ଲେଖା ହେଇଛି ହରିଣୀ, ଲେଖା ହେଇଛି ବାଲ୍ମୀକିଙ୍କର କ'ଣ ନା ହତ୍ୟା ମୃଗୀ କାଞ୍ଚନ, କାଞ୍ଚନ ଅର୍ଥାତ ସୁବର୍ଣ୍ଣ, ଏଇଟା ଲେଖା ହେଇଛି ମୃଗୀ ମୋର ବାପା ମାନେ। ଆଉ ଗୋଟେ ସ୍ଥାନକୁ ଆସୁନା, ହୈମ କୁରଙ୍ଗୀ, ହୈମ କହିଲେ ସୁବର୍ଣ୍ଣ, ସୁବର୍ଣ୍ଣ ପାଖରେ କୁରଙ୍ଗୀ। ଯେଉଁ ସ୍ଥାନରେ କର୍ମ କର୍ତ୍ତା ଏକତ୍ରରେ ଅଛନ୍ତି, ଆଜ୍ଞା କର୍ମ ହେଲା କ'ଣ, କର୍ତ୍ତା ହେଲା କ'ଣ? ନା କର୍ତ୍ତା ହେଲେ ହରିଣ, ସେ କାମଟା କରଉଛି, ତାହେଲେ ତା ପାଖରେ ଯିଏ କର୍ତ୍ତା ରହିବ ସ୍ତ୍ରୀଲିଙ୍ଗ ରହିବ। ଯଦି ହରିଣୀ ସ୍ତ୍ରୀଲିଙ୍ଗ ହେଲା ତାହେଲେ ସୁବର୍ଣ୍ଣ ସ୍ତ୍ରୀଲିଙ୍ଗ, ସୁବର୍ଣ୍ଣ ସ୍ତ୍ରୀଲିଙ୍ଗ ହେଲେ ତା ପାଖରେ ବସିବ ହରିଣୀ ସ୍ତ୍ରୀଲିଙ୍ଗ। ଅରେ ହେମ ସୁବର୍ଣ୍ଣ କାଞ୍ଚନ ସ୍ୱର୍ଣ୍ଣ ସୁବର୍ଣ୍ଣ କର୍ଣ୍ଣଙ୍କ ହିରଣମୟ ହେମ ହାଟକ ଶ୍ରୀପାଳିଆ ତପନ ସାତ କୁମ୍ଭ ଗାଙ୍ଗେୟ ଭର୍ମ କର୍ପୁର ଚାମିକରମ ଜାତ ରୂପ ମହାରଜତ କାଞ୍ଚନ ରୁକ୍ମ କାର୍ତ୍ତେଶ୍ୱର ଜମ୍ବୁ ନଦ ମଷ୍ଟ ପଦ ସ୍ତ୍ରୀୟା ଏ ଅଠରଟା ହେଉଛି ସ୍ତ୍ରୀଲିଙ୍ଗ। ତେଣୁ ଯେଉଁଠି ସ୍ତ୍ରୀଲିଙ୍ଗ ବ୍ୟବହାର ହେଇଛି ସେଇଠି ହରିଣୀ ଲେଖା ହେଇଛି, ଯେଉଁଠି ସ୍ତ୍ରୀଲିଙ୍ଗ ନାହିଁ ସୁବର୍ଣ୍ଣ ନାହିଁ ସେଠି ହରିଣୀ ଲେଖା ହେଇ, ପଦ ଅନୁସାରେ ହେମ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ଠିକ। ଏ ହେଉଛି ବ୍ୟାକରଣ ସୂତ୍ର, ସେଇଟା ଯୋଉଟା କହୁଥିଲେ ଏଟା ପୁରାଣର ସୂତ୍ର। ରାମ ଭଗବାନ ଏଗାର ଲକ୍ଷଣ ଥିଲେ ଭଗବାନ ହେବେ, ମାନବ ଲୀଳା କରୁଛନ୍ତି, ଲକ୍ଷଣଙ୍କୁ ଜଗେଇ ଦେଇକି ଯାଇଛନ୍ତି, ବିଦ୍ୟୁତ ହୋଇ ବିଦ୍ୟୁପ୍ରାୟନ ହୋଇ ବହୁତ ଦୂରରେ ଚାଲିଗଲା ମାରିଚ, ଏଭଳିଆ ରୂପ ଧରିଲା ବିଦ୍ୟୁତ ପ୍ରାୟ ରାକ୍ଷସର ମାୟା ରୂପ, ସେତେବେଳକୁ ରାମଙ୍କର ମାନବ ରୂପ ମାୟାଟାକୁ କେମିତି ଜାଣିପାରିଥାନ୍ତେ? ମାୟା ମାରିଚ ଆସିଲା, ମାୟା ସୀତାକୁ ପଠେଇଲେ, ଆଉ ଭଗବାନ ନ ଜାଣିଛନ୍ତି କ'ଣ? ଯେବେ ମାୟା ମାରିଚ ବୋଲି ନ ଜାଣିଥାନ୍ତେ ମାୟା ସୀତାକୁ କାହିଁକି ପଠେଇଥାନ୍ତେ? ଚାରିଟା ସୀତା ଆଜ୍ଞା ରାମାୟଣରେ ଭାଇନା, ତାହେଲେ ଚାରିଟା ସୀତା କଥା ଲେଖା ହେଇଛି, କାୟା ସୀତା ଜନକ ରାଜା ଝିଅ ଯିଏ, ଛାୟା ସୀତା ରାବଣ ଯାହାକୁ ନେଲା, ମାୟା ସୀତା ବିଧିଜୁହା ରାକ୍ଷସର ଭଉଣୀ, ତା ନାଁ ସୁକାନ୍ତି, ହିମାଳୟରେ ତପସ୍ୟା କରୁଥିଲା ଭଗବାନଙ୍କୁ ବିବାହ, ଇନ୍ଦ୍ରଜିତ ଆଣିକି ତାକୁ ସୀତା ରୂପ କରେଇକି ଯୁଦ୍ଧକ୍ଷେତ୍ରରେ ଦିଖଣ୍ଡ କରିକି ଆଣିଲା, ସିଏ ହେଲା ମାୟା ସୀତା। କାୟା ସୀତା ଗଲା, ମାୟା ସୀତା ଗଲା, ଛାୟା ସୀତା ଗଲା, ସୁବର୍ଣ୍ଣ ସୀତା ସୀତା ନିର୍ବାସ ସୀତା ହୋଇ ବାଲ୍ମୀକି ଆଶ୍ରମରେ ରହିଲେ, ଭଗବାନ ରାମ ଅଶ୍ୱମେଧ ଯଜ୍ଞ କଲେ, ଯଜ୍ଞରେ ଯିଏ କର୍ତ୍ତା ହବ ତା ପାଖରେ ଜଣେ କର୍ତ୍ତୀ ଥିବା ଦରକାର, ଲେଖା ହେଇଛି ଆଜ୍ଞା ବେଦରେ, କହିଲେ ସଧର୍ମିଣୀ ବିନେ ଧର୍ମ ଶାସ୍ତ୍ରେ ନାନା ମୁନି।
କେତେବେଳେ ଦୃଷ୍ଟି କି ଗୋଚର କେତେବେଳେ ଅଗୋଚର ସେତେବେଳକୁ ସୀତାଙ୍କୁ ସେ ଛାଡ଼ି ଦେଇକି ଆସିଛି ନିକଟରେ ଦେଖାଯାଉଛି ଦୂରରେ ବି ଦେଖାଯାଉଛି କେତେବେଳେ ପାସେ କେତେବେଳେ ଦୂରେ ରାମକୁ ହୁଏ ଅଗୋଚର ଆରେ ଜଙ୍ଗଲଟା ଭିତରେ ଆଜ୍ଞା ନିଜ ନବନ ଗୋଟାଏ ମୃଗ ତା ଭିତରେ ଧାଇଁବ ଆପଣ ପାଞ୍ଚ ମାଇଲ ଦୂରରେ ଠିଆ ହେଇକି ତାକୁ ଦେଖିପାରିବେ ଏଇଟା ପୁରା ମାନବ ଲୀଳା ଆପଣ ଯେମିତି ଜାଣି ନପାରିବ ଭାଇ କଥାଟା ଠିକ ଆସୁଛି ନାହିଁ କଲେ ଅସୁବିଧା ହେବ ବାଧ୍ୟରେ କାରଣ ନା ମୁଁ ମୃଗ ମୃଗୁଣୀ ତମ ଶେଷ କରିନି ଆଜ୍ଞା ଭାଇ ନା କହିଲ ମାରିଚ ବାପା ନା କଣ ସୁନ୍ଦର ଯକ୍ଷ ସୁକେତୁ ଯକ୍ଷ ତ ଜୁଇଁ ତା ନାଁଟା ସୁନ୍ଦର ଆଜ୍ଞା ବିଦୁରେ ରଖି ବିଦୁ ପ୍ରାୟ ପ୍ରତ୍ୟକ୍ଷ ବିଦୁରେ କି ବହୁ ଦୂରରେ ତ୍ରାହି ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି ତିନି ଥର ଡାକିଥିଲା କାରଣ ନା ଇଏ ରାମ ଯେତେବେଳେ ମୃଗ ପଛରେ ଯାଇଛନ୍ତି ଲକ୍ଷ୍ମଣ କହିଛି ହେ ଭାଇ ମାରିଚ ନିଶ୍ଚୟ ବିଦୁର ଦେଖାଇ ଦୂର କରି ନେଇ ନୃପଜ ମାନଙ୍କୁ ବଧ କରେ ତୁଙ୍ଗ ସୁଙ୍ଗରେ ରଙ୍ଗ ଆସେ ମୋ ମନକୁ ତେଣୁ ଯାଆନାହାନ୍ତି ରାମ ଭଗବାନ କହିଲେ ବୋଧିବି ରାକ୍ଷସ ମୃଗ ବା ରାକ୍ଷସ ରାକ୍ଷସ ରାଘବ ବୋଇଲେ ବରା ରୁହା ଭିରୁ ନାସ୍ତି କରୁ କରୁ ତା ପଛେ ଧାଇଁଲେ ତେଣୁ ରାମ ସରରେ ଭଗବାନ ଦର୍ଶନ କରି ମରି ବୈକୁଣ୍ଠ ଗଲା ଏ ଯେତେବେଳେ ବୈକୁଣ୍ଠ ଯାଉଛି ରାବଣ ଯାଇଛି ସୀତାକୁ ଆଣିବା ପାଇଁ ସେଇଠି ଲୁକାୟତ ଭାବରେ ଏଗାର ଲକ୍ଷଣ ଏଇ ହଉଛି ମାନବ ବ୍ରହ୍ମ ମୋତେ ଏ ଜନ୍ମରେ ଉଦ୍ଧାର କରିବ ଆମେ ଜୟ ବିଜୟ ଦୁଇ ଭାଇ ଆସିକି ଅଛୁ ଇଏ ନ ମାରିଲେ ଆମେ ଉଦ୍ଧାର ହେବୁ ନାହିଁ କହିଲେ ଅରେ ବାପା ସରି ଯାଉଛି ମୋ କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖାରେ ତାହେଲେ ସରି ଯାଉଛି ରେ ଏହି ଠାରୁ ଆଜ୍ଞା ସୀତା ସୀତାପତି ଲକ୍ଷ୍ମଣ ସହିତ ଆରୋହଣ କରୁ ରଥ କହିଲେ ଦିନ ଜନ ଶରଣ ରକ୍ଷଣ ହରିବୋଲ କର ତାଳି ଦିଅ ଏ ଦେଶ ଦୁଃଖ ଆମର ମାରିଚର ମୁକ୍ତି ଶୀର୍ଷକ ବାଦିପାଲା ଆମର ଏଠି ଶେଷ ହେଲା ମାରିଚ ସମ୍ବନ୍ଧରେ ଯେଉଁ ଆଲୋଚନାଟି ହେଲା ଏ ଆଲୋଚନାଟି ଭଲ ଆଲୋଚନା ହେଲା ମୁଁ ଆଶା କରୁଛି ମୋର ମା ଆଉ ଭାଇମାନେ ଉପଭୋଗ କରିଥିଲେ ଯେ ବିଶେଷ କରି ଯେ ହେମ ହରଣୀ ଶବ୍ଦର ଯେଉଁ ଆଲୋଚନା ହେଲା ହରଣୀ ବ୍ୟାକରଣଗତ ଅର୍ଥରେ କିଭଳି ମଧ୍ୟ ହରଣୀ ହେଇପାରିବ ହରିଣୀଟା ତେଣୁ ଆଉ ଗୋଟେ କଥା ଯେ ରାମଙ୍କୁ ଗୋଟେ ପ୍ରକାର ଦିଶୁଛି ସୀତାଙ୍କୁ ଆଉ ଗୋଟେ ପ୍ରକାର ଦିଶୁଛି ଯେ ସେ ହେମ ହରିଣୀଟା ପୋଥିର ଯେ ଲେଖକ ତାଙ୍କ ହାତରେ ପଡ଼ି ହରିଣୀ ହେଲା ନା ସତରେ ଯେ ହରିଣୀ ସେ ମଧ୍ୟ ହରିଣୀ ହେଇପାରିବ ଏ କଥା ପ୍ରକୃତରେ ଗୋଟେ ଆଲୋଚନା କରିବାର କଥା ମାରିଚ ପ୍ରକୃତରେ ଏକ ଏଭଳି ଏକ ଆତ୍ମା ଯେ କି ପୂର୍ବ ଜନ୍ମର ଅଭିଶାପରେ ଅସୁର ରୂପରେ ଜନ୍ମ ହୋଇଛି ମାତାର ମୁକ୍ତି ଦେଖି ମାତୃଳର ମୁକ୍ତି ଦେଖି ତା ମନରେ ସେ ବାସନା ଥିଲା ସେଇ ଅପୂରଣ ବାସନା ତାର ମଧ୍ୟ ସାଧିତ ହେଇଗଲା ଯେତେବେଳେ ରାମଙ୍କ ବାଣରେ ସେ ପ୍ରାଣ ଦେଲା ତେଣୁ ରାବଣ ତାର ମୁକ୍ତି ପାଇଁ ମଧ୍ୟ ଏକ ସଂଯୁକ୍ତ ପୁରୁଷ ଭାବରେ ଆସି ଏଠି ଉପସ୍ଥିତ ହେଲା ଯାହା ହଉ ମାରିଚର ମୁକ୍ତି ଆମେ ଯାହା ଚିନ୍ତା କରିଥିଲେ ତାହା ସମ୍ଭବ ହେଇଛି ମାରିଚ ମୁକ୍ତିର ଯେଉଁ ରସ ମୋର ମା ଆଉ ଭାଇମାନେ ତାକୁ ଅନୁଭବ କରିପାରିଛନ୍ତି ବୋଲି ମୋର ଅନୁଭବ ହେଉଛି ଜୟ ଜଗନ୍ନାଥ।